नमस्कार, प्रश्नकाल को स्वागत करुच्छे मुझे शांति भूषण। आज प्रश्नकाल प्रसंग रही परिचालन मोदी शाह आम कौच देशर करोना परिचालन कथा एवं सुप्रीम कोर्ट रे केंद्र सरकार तरफ जो सत्यपाठ दि जा 200 पृष्ठार से खोद प्रधानमंत्री और गृहमंत्री प्रत्यक्ष भाव तदारख करेंगे। विभिन्न देशर विभिन्न स्वास्थ्य केन्द्र को जो ऑक्सीजन सप्लाई होउची ताहार निजे तदारख करेंगे। यही बड़ निष्पत्ति बड़ कथा केन्द्र सरकार सुप्रीम कोर्ट को अवगत करते सत्यपाठ मध्यम। द्वितीय बड़ कथा हूँ देश में जो टायर टू सहर रे ऑक्सीजन प्लांट प्रस्तुत निष्पत्ति होती निष्पत्ति होती पीएम केयर फंड रु 500 रु अधिक ऑक्सीजन प्लांट प्रस्तुत कर प्रसंगे आज आम आलोचना जे कोरोना परिचालन प्रधानमंत्री और गृहमंत्री व्यक्तिगत भाव तदारख कर निष्पत्ति सुप्रीम कोर्ट को यह केन्द्र अवगत करने वर्तमान जो स्थिति देश में लगि रही कोरोना को नहीं मुकाबला सरकार जो जातीय विपत्ति भली देखाई सरकार पदक्षेप को नहीं कौन साधारण भाव में आलोचना एवं विशेष करी जो मैंने आम सहित उपस्थित रही है परिचय कर दूसरी अक्षय साहू वरिष्ठ सांबादिक आम सहित जोड़ी होती नम्रता चड्ढा रही है समाजसेवी और बीरंजी त्रिपाठी बीजेपी मुखपात्र आम सहित जोड़ी होती समस्त को स्वागत करुच्छी आलोचना को। प्रथम बीरंजी बाबू आप आलोचना को आरंभ करने चाहिए भी अक्षय बाबू प्रथम आप आलोचना को आरंभ करने चाहिए जो निष्पत्ति सरकार नौकरी कोरोना मुकाबला बड़ कथा हूँ सुप्रीम कोर्ट को जो सत्यपाठ दि जाइए 200 पृष्ठ सत्यपाठ से आप कौन बड़ कथा देखते कोरोना परिचालन को नहीं वर्तमान सबुठी अंगूठी उठा जाऊँगी केन्द्र केमी परिचालना कर राज्य गुड़िकमी परिचालना करोना हु बढ़ी चलु किसी राज्य में विस्फोरण स्थित उपजिला स्थित उपजिपे ए सबुक नहीं बर्तमान केन्द्र जो निष्पत्ति केन्द्र जो सत्यपाठ दे सुप्रीमकोर्ट ताको आप देखते अक्षय बाबू देखो कोरोना परिचालन समग्र भारत बर्ष जनसाधारण क्षेत्र उद्वेग प्रकाश पाई एवं कहुची जे आपणकर जे सरकार केंद्र सरकार हूँ राज्य सरकार मैंने जो भाई भाव में आपणकर कोरोना को परिचालना करने कथा कोरोना मैनेजमेंट सफल हो पारिनाहंती एवं उद्वेगर कारण किसी तार आधार भी अच्छी कारण आम जो भाई भाव में देखुचे महाराष्ट्र हौ दिल्ली हौ जो हिसाब से लोक मैंने मृत्युबरण कले जो हिसाब से कोरोनार ग्राफ बढ़ बढ़िका चली कौन सीना कौन सी जगार लोक मान हृदबोध है जे आउ टिके आमे अधिक सचेतन होबार थिला एभले मृत्यु हेनथंता आमे जो विकल चित्र देखुचे जे माने आपनकर लोक माने भी जो चिकित्सा तो अधिकांश जगह से पाई परनाती माने मृत्यु परे तांकर सब भी पड़िया पई जागा मिलु नै कि सब पड़िया पई घंटा घंटा धरि के तांको अपेक्षा करिया पड़छि। एई पृष्ठभूमि रे सुप्रीम कोर्ट तांकर सो मटो ए जे कोरोना घटना रो जतबे लोक मानकर परसेप्शन ए आसिला चिंता आसिला सुप्रीम कोर्ट टुक सो मच कॉग्निजेंस ऑफ इट सुप्रीम कोर्ट निजे आर गोटे संज्ञान नेले एवं गत काली सुप्रीम कोर्ट केंद्र सरकार को एवं विभिन्न राज्य सरकार को कहले आपण को गोटे आपण एफिडेविट फाइल करंतु बाय 30 एप्रिल आज है 28-30 तारीख सुधा आपण को कौन प्लान अछि नेशनल प्लान अछि कौन विजन अछि मिशन अछि हाउ टू टैकल दिस पेंडेमिक आपण दियंतु तो सही क्रम रे आज आगुआ आपण को सुप्रीम कोर्ट रे 240 पृष्ठार जो एफिडेविट फाइल करते सुप्रीम कोर्ट को केंद्र सरकार जनई वी आर सीरियस अबाउट दिस पैंडेमिक एंड वी आर लिविंग नो स्टोन अनस्टन जे आकु किबळी माने बंद करिया पई एवं निजे खुद प्रधानमंत्री एवं गृहमंत्री आर तदारख करचंती एवं से ता भितरे से माने केंद्र सरकार कर जो नेशनल प्लान अछि जेतु एटा सुप्रीम कोर्ट आगु कहि सरचंती जे एटा गोटे नेशनल हेल्थ इमरजेंसी तो से जगह रे काहे कि नेशनल प्लान नाही बि सुप्रीम कोर्ट प्रस्ताव किले एवं एटा आज जो सप्ते पाठ करा जाय छी सेतरे कह जाय छी से नेशनल प्लान को जदि सबिशेष प्लान रो ऊपर काम पकर मिल पारे नाही किंतु से माने कहि छथि जे गोटे नेशनल प्लान से एफिडेविट दर्शै छथि जे नेशनल प्लान एवं ताकु देला बेले से गोटे केंद्र सरकार गोटे कथा कहि छथि जे प्रधान खोद प्रधानमंत्री एवं आकु अमित शाह आकु तदारख करचंती किंतु जदि कोनसे प्रकार जुडिशियल इंटरवेंशन हुए बा चाप हुए बा अन्य प्रकार केचे चाप हुए ताले जे नेशनल प्लान ने हमको फेर बदल करिया को पड़िबो जो गुटाक देश रो स्वार्थ दृष्टि ठीक नहि तो एक कथा केंद्र सरकार जणैछथि आ बात पत्र गोटे आ माध्यम रो गोटे मेसेज दवा को चाहौछथि जे यूनियन गवर्नमेंट इज वेरी सीरियस एवं गोटे कंक्रीट प्लान अछि से प्लान को वर्कआउट करा जाउची एग्जीक्यूट करा जाउची तो तार सफल धीरे धीरे मिलिबो एवं तादर भी दर्शा जाय छी जो एसेंशियल मेडिकल रिक्वायरमेंट्स अत्यावश्यक जो हमरा मेडिकल आवश्यक जिनस रहै छी इंक्लूडिंग ऑक्सीजन ताकु मध्य मोबिलाइज करा जाय छी
ଏବଂ ଅଧିକ ପରିମାଣରେ ସଂଗ୍ରହ କରାଯାଇପାରିଛି ଏବଂ ଅକ୍ସିଜେନ୍ ପ୍ରୋବ୍ଲେମ୍ ଟାକୁ ଏକ ପ୍ରକାର ଆମେ ସଲ୍ଭ କରିଛୁ, ଏ କଥା ନ୍ୟାସନାଲ ପ୍ଲାନରେ ଦର୍ଶାଯାଇଛି। ଦ୍ୱିତୀୟରେ ଯୋଉ ଲାଇଫ୍ ସେଭିଂ ଡ୍ରଗ୍ କଥା ବି ଯାହା ଯେତିକି ଖବର ଅଛି, ଲାଇଫ୍ ସେଭିଂ ଡ୍ରଗ୍ କଥା କୁହାଯାଇଛି ଏବଂ ଲାଇଫ୍ ସେଭିଂ ଡ୍ରଗ୍ ଯଥେଷ୍ଟ ପରିମାଣରେ ଅଛି, ତାର ଆପଣଙ୍କର ଅଭାବ ପଡିବ ନାହିଁ ବୋଲି ଏ କଥା ମଧ୍ୟ ଆଫିଡେଭିଟ୍ରେ କୁହାଯାଇଛି। ନିଶ୍ଚିତ ଭାବରେ ଆଫିଡେଭିଟ୍ରେ ତ କୁହାଯାଇଛି ଅକ୍ଷୟ ବାବୁ ଯେ ଅଭାବ ପଡ଼ିବନି, କିନ୍ତୁ ବାସ୍ତବତା କ'ଣ, ଗ୍ରାଉଣ୍ଡରେ ସ୍ଥିତି କ'ଣ, ଆମେ ସେ ନେଇ ଆପଣଙ୍କ ପାଖକୁ ଆଉଥରେ ଆସିବା। ବିରଞ୍ଜୀ ବାବୁ, ଆପଣ ଶୁଣୁଥିଲେ ଯାହା ଅକ୍ଷୟ ବାବୁ କହୁଥିଲେ ଯେ ଯାହା ଅତ୍ୟାବଶ୍ୟକ ସ୍ୱାସ୍ଥ୍ୟ ସାମଗ୍ରୀ ବା ଯଦି ଅକ୍ସିଜେନ୍ କଥା କହିବେ ବା ଲାଇଫ୍ ସେଭିଂ ଡ୍ରଗ୍ସ କଥା କହିବେ, ଇଏ ତ ଅଭାବ ପରିଲକ୍ଷିତ ହେଉଛି ଏବଂ ସେଇଥିପାଇଁ ସରକାରଙ୍କ ତରଫରୁ ଯେଉଁ ଆଫିଡେଭିଟ୍ ଦିଆଯାଇଛି ସୁପ୍ରିମକୋର୍ଟରେ 200 ପୃଷ୍ଠାର ଆଫିଡେଭିଟ୍, ସେଥିରେ କୁହାଯାଇଛି ଯେ ମୁକାବିଲା ପାଇଁ ନ୍ୟାସନାଲ୍ ପ୍ଲାନ୍ କ'ଣ ରହିଛି, ତା ଡିଟେଲ୍ସ ଦିଆଯାଇଛି 200 ପୃଷ୍ଠାରେ। କିନ୍ତୁ ଏଥିରେ ପ୍ରଧାନମନ୍ତ୍ରୀଙ୍କର ଭୂମିକା, ଗୃହମନ୍ତ୍ରୀଙ୍କ ଭୂମିକାକୁ ଆପଣ କେମିତି ଦେଖୁଛନ୍ତି? 1, 2, ବର୍ତ୍ତମାନ ସ୍ଥିତିରେ ମୁକାବିଲା କରିବା ପାଇଁ ସରକାର ଯେଉଁ ଆଗଭର ହୋଇକି ଆସିଛନ୍ତି, କେନ୍ଦ୍ର ସରକାର ବିଭିନ୍ନ ରାଜ୍ୟ ତାକୁ ଇମ୍ପ୍ଲିମେଣ୍ଟ କରିବାରେ କେଉଁଠି ନା କେଉଁଠି ବିଫଳ ହୋଇଛନ୍ତି, ଯେଉଁଥିପାଇଁ କି ମୁକାବିଲା କରିପାରୁନାହାନ୍ତି, ଏକଥା ମଧ୍ୟ ଚର୍ଚ୍ଚା ହେଉଛି, ଆକୁ ଆପଣ କେମିତି ଦେଖୁଛନ୍ତି? ବିରଞ୍ଜୀ ବାବୁ, ନାଇଁ ଦେଖନ୍ତୁ, ଆଜି ଦିନରେ ଗୋଟେ ବିଶ୍ୱ ମହାମାରୀ ଚାଲିଛି ଏବଂ ବିଶ୍ୱ ମହାମାରୀରେ ଏ ଯେଉଁ ଦ୍ୱିତୀୟ ଲହର ଆସିଛି, ଦ୍ୱିତୀୟ ଲହରରେ ଯଦି ସର୍ବାଧିକ କ୍ଷତିଗ୍ରସ୍ତ କୌଣସି ଦେଶ ହେଉଛି ତାହେଲେ ଭାରତବର୍ଷ ହୋଇଛି। ଆଜି ଯେଉଁ ପ୍ରକାର ପରିସ୍ଥିତି ହେଇଛି, ପ୍ରତିଦିନ ପାଖାପାଖି 4 ଲକ୍ଷ ଛୁଇଁବାକୁ ବସିଲାଣି ଆକ୍ରାନ୍ତଙ୍କ ସଂଖ୍ୟା, ପ୍ରତିଦିନ ଯେଉଁ ଟେଷ୍ଟିଂ ହେଉଛି ତା ଦେହରେ ରହୁଛି। ଏକ ଏଇ ବିଶେଷ ପରିସ୍ଥିତି ବେଳେ ଯେତେବେଳେ ବିଭିନ୍ନ ପ୍ରକାର ସମସ୍ୟା ଦେଶ ସାମ୍ନାରେ ଆସିଛି ଅକ୍ସିଜେନ୍କୁ ନେଇକରି, ତାକୁ ମଧ୍ୟ ସାମ୍ନା କରିବା ପାଇଁ ଆମେ ମଧ୍ୟ ଦେଖିଛୁ ବିଭିନ୍ନ ଯେଉଁ PSU ଅଛି, PSUକୁ ମଧ୍ୟ ଅକ୍ସିଜେନ୍ କେଉଁ ପ୍ରକାର ଭାବରେ ଉତ୍ପାଦନ କରିବ ଏବଂ କେଉଁ ପ୍ରକାର ଭାବରେ ଯୁଦ୍ଧକାଳୀନ ଭିତ୍ତିରେ ସେଗୁଡ଼ାକ ବିଭିନ୍ନ ରାଜ୍ୟକୁ ଦିଆଯିବ, ବିଭିନ୍ନ ରାଜ୍ୟର ଯେଉଁ କୋଟା ଥିଲା କୋଟାକୁ ବଢ଼େଇବା ଠାରୁ ଆରମ୍ଭ କରିକି ସମସ୍ତ କାର୍ଯ୍ୟ ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଗୃହମନ୍ତ୍ରୀ ହୁଅନ୍ତୁ, ପୁରା ସରକାର ଏ କାମରେ ଆଜି ଲାଗିଛନ୍ତି। ଆଉ ଯଦି ଗୋଟେ କଥା ଦେଖିବା, ଆଜି ମଧ୍ୟ କୂଟନୀତି ଦୃଷ୍ଟିରୁ ମଧ୍ୟ ଭାରତବର୍ଷ ଏତେ ସଫଳ ହୋଇଥିବା କାରଣରୁ, ଯେତେବେଳେ ଗୋଟେ ସମୟରେ ମାନେ ଯେମିତି ସେରମ ଇନଷ୍ଟିଚ୍ୟୁଟ୍ ଗୋଟେ ସମୟ ଦାବି କରୁଥିଲା ଯେ ଇଂଲଣ୍ଡ ବର୍ତ୍ତମାନ ସୁଦ୍ଧା ତାଙ୍କୁ ଯେଉଁ ପ୍ରକାର କଞ୍ଚାମାଲ ଦେବା କଥା ରଷିଆ ଆମେରିକା, ତାହା ଠିକ୍ ଠାକ୍ ଭାବରେ ମିଳୁନି। ଆଜି ମଧ୍ୟ ଆମେରିକା କହିସାରିଛି ଯେ ଯେତେ ପ୍ରକାର କଞ୍ଚାମାଲ ଦରକାର ଅଛି ଭାରତବର୍ଷ ପାଇଁ ସେ କଥାକୁ ମଧ୍ୟ ସେ ଯୋଗାଇ ଦେବ। ଆମେ ମଧ୍ୟ ଆଜି ଦେଖୁଛୁ ବିଭିନ୍ନ ପ୍ରଦେଶ ବିଭିନ୍ନ ଦେଶରୁ ମଧ୍ୟ ସେ ଇଂଲଣ୍ଡ ହଉ, ଚାଇନା ହଉ, ଆମେରିକା ହଉ, ବିଭିନ୍ନ ଯେଉଁ ଅକ୍ସିଜେନ୍ କନ୍ସେଣ୍ଟ୍ରେଟର୍ ମାନେ ଆସିକରି ମଧ୍ୟ ପହଞ୍ଚିଲାଣି ବିଭିନ୍ନ ଜାଗାରେ। ଆମେ ମଧ୍ୟ ଦେଖୁଛୁ ଆଜି ଦେଶରେ ଯେଉଁ 541 ଜିଲ୍ଲା ଅଛି, 541ରୁ 541 ଜିଲ୍ଲା ହେଡ଼କ୍ୱାର୍ଟର ଯେଉଁ ହସ୍ପିଟାଲ ଅଛି ତାକୁ କେଉଁ ପ୍ରକାର ଭାବରେ ଅକ୍ସିଜେନ୍ ପ୍ଲାଣ୍ଟ ସହିତ ଯୋଡ଼ାଯିବ ତାର ଯୋଜନା ମଧ୍ୟ କରାଯାଇଛି। ଏବଂ ଆଜି ବିଭିନ୍ନ ସଂସ୍ଥାକୁ ମଧ୍ୟ କାମରେ ଲଗେଇକରି ଅକ୍ସିଜେନର ଯେଉଁ ଦୂରାବସ୍ଥା ଅଛି, ଆପଣ କହୁଛନ୍ତି ଯେ କୂଟନୈତିକ ସ୍ତରରେ ଆମେରିକା ହଉ, ରୁଷିଆ ହଉ, ଯାହା ପ୍ରତିବନ୍ଧକ ଥିଲା ସାହାଯ୍ୟ କରିବା ପାଇଁ ସେ ଦୂର ହୋଇଯାଇଛି, ବର୍ତ୍ତମାନ ସେମାନେ ମଧ୍ୟ ସାହାଯ୍ୟ କରିବାକୁ ଆଗଭର ହୋଇଛନ୍ତି, ତେଣୁ ଆଉ କିଛି ପ୍ରତିବନ୍ଧକ ନାହିଁ। ନାଇଁ ଦେଖନ୍ତୁ, ପ୍ରତିବନ୍ଧକ ତ କୂଟନୈତିକ ସ୍ତରରେ ନାହିଁ, ପ୍ରତିବନ୍ଧକ ରୋଗ ପାଖରେ ଅଛି। ଯେହେତୁ ମହାମାରୀ ଆସିଛି, ମହାମାରୀକୁ ସାମ୍ନା କରିବା ପାଇଁ ଯେଉଁ 4ଟି ଜିନିଷର ଆବଶ୍ୟକତା ଆଜି ଦିନରେ ଅଛି, ଗୋଟେ ହଉଛି ଟ୍ରାକିଂ ହେଲା କି ଟେଷ୍ଟିଂ ହେଲା, ଟ୍ରିଟମେଣ୍ଟ ହେଲା ଏବଂ ଭ୍ୟାକ୍ସିନ୍ ହେଲା। ଆଜି ଟ୍ରେକିଂ ହେଉଛି ଏବଂ ଟେଷ୍ଟିଂ ମଧ୍ୟ କରାଯାଉଛି, ଟ୍ରିଟମେଣ୍ଟ ପାଇଁ ସବୁ ପ୍ରକାର ଯୋଜନା କରାଯାଇଛି। ଆଜି ମଧ୍ୟ ଦେଖିବେ ଯେ ଯେଉଁ ପ୍ରକାର ଭାବରେ କରୋନା ଜନିତ ଯେଉଁ ଭ୍ୟାକ୍ସିନ୍ ସବୁ ଥିଲା, କୌଣସି ବି ମେଡ଼ିସିନ୍ ଅଛି, ସମସ୍ତ ମେଡ଼ିସିନ୍ ଉପରୁ ଉତ୍ପାଦ ଶୁଳ୍କ ଠାରୁ ଆରମ୍ଭ କରିକିରି ଶେଷ ପର୍ଯ୍ୟନ୍ତ ସବୁ ମଧ୍ୟ କେନ୍ଦ୍ର ସରକାର ହଟେଇଛନ୍ତି। ଆଜି ମଧ୍ୟ ଶସ୍ତା ଦରରେ କେମିତି ସାଧାରଣ ରୋଗୀଟିଏ ପାଖରେ ମେଡ଼ିସିନ୍ ପହଞ୍ଚିବ ତା ପାଇଁ ମଧ୍ୟ ଗୋଟେ ଗାଇଡ଼ଲାଇନ୍ ଫିକ୍ସ କରିଛନ୍ତି ଯେ ଏତିକି ପଇସାରୁ ଅଧିକ କେହି ବିକ୍ରି କରିପାରିବେ ନାହିଁ। ଇଏ ଯେତେବେଳେ ବିଭିନ୍ନ ପ୍ରକାର ସହଯୋଗ ଆଜି ରୋଗୀମାନଙ୍କ ପାଖକୁ ମିଳିବା ପାଇଁ ଯାଉଛି ଏବଂ ନିଶ୍ଚିତ ଭାବରେ ଏତେ ବଡ଼ ମହାମାରୀକୁ ସାମ୍ନା କଲା ଭିତରେ ତାହା ମଧ୍ୟ ରୋଗୀଟା ପାଇଁ ଲାଭଦାୟକ ହେଉଛି। କିନ୍ତୁ କଥା ହେଉଛି ଆଉ ଗୋଟେ କଥା, ଯଦି ଦେଖିବା ଭାରତର ସମ୍ବିଧାନକୁ ମଧ୍ୟ ଯଦି ଦେଖିବା, ସ୍ୱାସ୍ଥ୍ୟ ହେଉଛି ଗୋଟେ ପ୍ରକାର ଷ୍ଟେଟ୍ ସବଜେକ୍ଟ, ରାଜ୍ୟ ସରକାରମାନେ ଏଥିରେ ମଧ୍ୟ ସହଯୋଗ କରିବାର ଆବଶ୍ୟକତା ଅଛି। କିନ୍ତୁ ଆମେ ଦେଖୁଛୁ ବିଶେଷ କରିକି ବିରୋଧୀ ଦଳ ଯେଉଁ ଜାଗାରେ ଅଛି ସେମାନେ ବିଭିନ୍ନ ପ୍ରକାର ୟା ଦେହରେ ମଧ୍ୟ ମାନେ ଯେମିତି କଥାରେ ଅଛି ସଜ ମାଛରେ ପୋକ ପକାଇବାର କାର୍ଯ୍ୟ ମଧ୍ୟ ଆଜି ଆରମ୍ଭ କରିଛନ୍ତି। ଟିକାକୁ ନେଇକରି ହଉ ସେଇଥିପାଇଁ ଅଧିକ ପ୍ରତିବନ୍ଧକ ସୃଷ୍ଟି ହେଉଛି। ମୁଁ ଆସିବି ଆପଣଙ୍କ ପାଖକୁ, ଯେଉଁଠି ବିରୋଧୀ ସରକାର ରହିଛନ୍ତି ସେଇଠି ସେମାନେ ସଜ ମାଛରେ ପୋକ ପକାଉଛନ୍ତି, ଯେଉଁଥିପାଇଁ କରୋନା ମୁକାବିଲାରେ ପ୍ରତିବନ୍ଧକ ସୃଷ୍ଟି ହେଉଛି, ଏକଥା ଆପଣ କହିବା ପାଇଁ ଚାହୁଁଛନ୍ତି? ମୁଁ ଆସିବି ଆପଣଙ୍କ ପାଖକୁ ଆଉଥରେ। ନମ୍ରତା ମ୍ୟାଡ଼ାମ, ଆପଣ ଶୁଣୁଥିଲେ ଯାହା ବିରଞ୍ଜୀ ବାବୁ କହୁଥିଲେ, ଯାହା ଅକ୍ଷୟ ବାବୁ କହୁଥିଲେ,
ଯେ ବର୍ତ୍ତମାନ ସୁପ୍ରିମକୋର୍ଟରେ ଯେଉଁ ସତ୍ୟପାଠ କେନ୍ଦ୍ର ତରଫରୁ ଦାଖଲ କରାଯାଇଛି 200 ପୃଷ୍ଠାର, ସେଥିରେ ନ୍ୟାସନାଲ୍ ପ୍ଲାନ୍ ବା ପ୍ରସ୍ତୁତି କ'ଣ ରହିଛି କରୋନା ମୁକାବିଲା ପାଇଁ, ପ୍ରଧାନମନ୍ତ୍ରୀ ନିଜେ ଏବଂ ଗୃହମନ୍ତ୍ରୀ ଏମାନେ ବ୍ୟକ୍ତିଗତ ଭାବରେ ତଦାରଖ କରିବେ ବୋଲି କୁହାଯାଉଛି, କିନ୍ତୁ ସବୁଠୁ ବଡ଼ ସମସ୍ୟା ହେଉଛି ଅକ୍ସିଜେନ୍ର ଅଭାବ ଏବଂ ଲାଇଫ୍ ସେଭିଂ ଡ୍ରଗ୍ସ ତା'ର ଅଭାବ, ତାକୁ ମୁକାବିଲା କରିବା ପାଇଁ କେନ୍ଦ୍ର ପକ୍ଷରୁ ଯାହା ପଦକ୍ଷେପ ନିଆଯାଇଛି ଏବଂ ଯାହା ସତ୍ୟପାଠରେ କୁହାଯାଇଛି ତାକୁ ଆପଣ କେମିତି ଦେଖୁଛନ୍ତି? ନମ୍ରତା ମ୍ୟାଡମ୍, ଆପଣ ଯଦି ମତେ 4 ମିନିଟ୍ ଦେବେ ତାହେଲେ ମୁଁ ପୁରା କଥାଟା କହିବାକୁ ଚାହିଁବି। ପ୍ରଥମ କଥା ହେଲା ଗଣତନ୍ତ୍ର ରାଜ୍ୟରେ ମାନେ ଆମର ଯୋଉ ଡେମୋକ୍ରେଟିକ ବ୍ୟବସ୍ଥା ଅଛି ତାର ଭିତରେ ରାଜନେତା ଆଉ ଯୋଉମାନେ ରାଜନୀତି କରୁଛନ୍ତି କିମ୍ବା ଯୋଉମାନେ ସତ୍ତାରେ ଅଛନ୍ତି ତାଙ୍କ ଉପରେ ଆକ୍ଷେପ କରିବା ଦୋଷ ଲଗାଇବା ହଉଛି ସବୁଠୁ ସହଜ କାମ, ଏବଂ ଜୁଡିସିରି ଉପରେ ସେ କୋଉଠି ନିରବ ରହିବ କୋଉଠି କହିବ କେହି ବି ତାଙ୍କ ଉପରେ କିଛି କହିପାରିବେନି, ତାହେଲେ କଣ୍ଟେମ୍ପ୍ଟ ଅଫ୍ କୋର୍ଟ ହବ, କଣ୍ଟେମ୍ପ୍ଟ ଅଫ୍ ଜୁଡିସିରି ହବ, ଏବଂ ତାଙ୍କ ଉପରେ ଯୋଉମାନେ ସେ ପାଟି ଫିଟେଇବେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହବ। ତ ଏଇ ପରିସ୍ଥିତିରେ ମୁଁ ଗୋଟେ ଜିନିଷ କହିବାକୁ ଚାହିଁବି ଯେ ସୁପ୍ରିମକୋର୍ଟ ଯୋଉ ଏତେ ଲେଟ୍ରେ ଇଣ୍ଟରଭେନ୍ କରିଲେ କିମ୍ବା ବେଙ୍ଗଲର ଇଲେକ୍ସନ ଭିତରେ ଚେନ୍ନାଇ ପୂର୍ବରୁ କାହିଁକି କରୁନଥିଲେ? କରୋନା ତ ଆଜି ଆସିନି, COVID-19 2019 ମସିହାରେ ଆସିଥିଲା, ବୁଝିପାରୁଛନ୍ତି ଡିସେମ୍ବରରେ। ସେ ସମୟ ବି ଆମେ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ଗୁଡା ବନ୍ଦ କରିନୁ, ବାହାରୁ ବହୁତ ଅଧିକ ସଂଖ୍ୟାରେ ଆସିଲା। ତାପରେ ଆମେ ଯାହା ହଉ ଟୋଟାଲ ଲକଡାଉନ ହେଲା ଏବଂ ଲକଡାଉନର ରେଜଲ୍ଟ ଆମେ ଦେଖିବାକୁ ପାଇଲୁ। ପ୍ରବାସୀ ମାଇଗ୍ରେଣ୍ଟ ଯୋଉମାନେ ଆମର ଭାଇ ଭଉଣୀ ମାନେ ଥିଲେ ସେମାନେ ବହୁତ କଷ୍ଟ ପାଇଲେ ଇକୋନୋମିକ ଉପରେ, ଏଇଟା ହେଲା। ତାପରେ ପୂର୍ଣ୍ଣ ରୂପରେ ଲକଡାଉନ ସଟଡାଉନ ହଉନି ଏବଂ ସେଟା ଆଂଶିକ ରୂପରେ ହଉଛି। ତ ତାର ଭିତରେ ଯୋଉ ଲୋକମାନେ ବିଜେପିରେ ଅଛନ୍ତି ସେମାନେ ନିଶ୍ଚିତ ତାଙ୍କର ନେତାକୁ ସୁହାଇଲା ଭଳିଆ କଥା କହିବେ ଏବଂ ତାଙ୍କୁ ବଞ୍ଚାଇବାକୁ ଚେଷ୍ଟା କରିବେ, ଏବଂ ଯୋଉମାନେ ବିରୋଧୀ ଅଛନ୍ତି ସେମାନେ ତାଙ୍କ ସବୁବେଳେ ଯାହା ଦୋଷ ଅଛି ତାଙ୍କରି ଅଛି ସେଟା କହିକି ଚାପ୍ଟର କ୍ଲୋଜ୍ କରିଦେବେ। କିନ୍ତୁ ଆପଣ ଦେଖନ୍ତୁ ଆମର ସମସ୍ତେ ଡକ୍ଟର୍ସ ମାନେ କହୁଥିଲେ ଯୋଉ କରୋନା ୱେଭ୍ ଆଉ ଥରେ ଆସିବ, ତ ଆମେ ଏଇ ଯୋଉ ପ୍ଲାନ୍ ଆଜି କରୁଛେ କିମ୍ବା ଆଜି କରୁଛୁ ଯୋଉ ଅକ୍ସିଜେନ୍ ପ୍ଲାଣ୍ଟ ବସୁଛି ଏତେ ସଂଖ୍ୟାରେ, ଅମୁକ ଜାଗାରେ ବସିଲା ଆର୍ମି ବସଉଛି, ବଡ ବଡ ଯୋଉ ଆମର ଇଣ୍ଡଷ୍ଟ୍ରିଆଲିଷ୍ଟ ହାଉସ୍ ଯୋଉ ଲୋକ ଆସୁଛନ୍ତି, କାହିଁକି ଏମ୍ଏସ୍ଏମ୍ଇ ରେ ସବୁ ଜାଗାରେ ପିଲାମାନଙ୍କୁ କହିଲେନି ଆଗକୁ ଆସନ୍ତୁ ଆମେ ଲୋନ୍ ଦବା, ଆପଣ ନିଜ ନିଜ ରାଜ୍ୟରେ ନିଜ ନିଜ ଜିଲ୍ଲାରେ ଅକ୍ସିଜେନ୍ ପ୍ଲାଣ୍ଟ ଖୋଲନ୍ତୁ। ପୂର୍ବରୁ ଯଦି ସେମାନେ ଏମିତି ଗୋଟେ ଦୂରଦର୍ଶିତା ଦେଖେଇକି ଗୋଟେ ପ୍ରିପାରେସନ କରିଥାନ୍ତେ, ପ୍ଲାନ୍ ହଉଛି ପୂର୍ବରୁ କରିବା ଉଚିତ, ପ୍ଲାନ୍ ଆପଣ କରିବେ ତାପରେ ତାକୁ ଏକ୍ସିକ୍ୟୁଟ କରିବେ। ଆଚ୍ଛା, ତା ମାନେ ଆପଣ କହିବା ପାଇଁ ଯାଉଛନ୍ତି ଯେ ସୁପ୍ରିମ କୋର୍ଟ ଯୋଉ ଇଣ୍ଟରଭେନସନ କଲା ତାହା ପୂର୍ବରୁ କରିବାର ଥିଲା, ଯଦି ପୂର୍ବରୁ କରିଥାନ୍ତେ ତାହେଲେ ସରକାର ବୋଧ ହୁଏ ଯୋଉ ପ୍ଲାନ୍ ପ୍ରସ୍ତୁତ କରିଥାନ୍ତେ ଆଗରୁ କରିଥାନ୍ତେ, ସ୍ଥିତି ଏତେ ଗମ୍ଭୀର ହୋଇନଥାନ୍ତା। ମ୍ୟାଡମ୍, ସୁପ୍ରିମ କୋର୍ଟରୁ ବି ଇଣ୍ଟରଭେନସନ ବହୁତ ଲେଟ୍ ହେଲା ଏବଂ ସରକାରର ଯୋଉ ପ୍ଲାନିଂର ଜବାବ ବି ବହୁତ ଲେଟ୍ ହେଲା, ବହୁତ ପୂର୍ବରୁ ହବାର ଥିଲା। ଏବଂ ଯୋଉ ରାଜନୈତିକ ଦଳ ଯୋଉ ରାଜ୍ୟ ସରକାର ମାନେ ଅଛନ୍ତି ଏଇଠି କେବଳ ମାତ୍ର କେନ୍ଦ୍ର ସରକାର ଦାୟୀ ନୁହଁ, ରାଜ୍ୟ ସରକାର ମାନେ ବି ଦାୟୀ। ଆପଣ ଯଦି ପୂର୍ବତର ରାଜ୍ୟ ମାନେ ଦେଖିବେ 8ଟା ରାଜ୍ୟ ଅଛି, ସିକ୍କିମ ପ୍ଲସ 7 ଷ୍ଟେଟ, ହଁ, ଆପଣ କାହିଁକି ସେଇଠୁ ବେଶୀ ଖବର ପାଉନାହାନ୍ତି ସେଇଠି ଏତେ କରୋନା ବ୍ୟାପିନି? କାହିଁକି ସେଠିକାର ଲୋକମାନେ ଡିସିପ୍ଲିନ ଅଛନ୍ତି, ଯୋଉ ଟ୍ରାଇବାଲ ତ ରାଜ୍ୟମାନେ ମଧ୍ୟ ଦାୟୀ ସମାନ ପରିମାଣ, ଆପଣ କହୁଛନ୍ତି ଯେ କେବଳ କେନ୍ଦ୍ର ଦାୟୀ ନୁହେଁ ରାଜ୍ୟମାନେ ମଧ୍ୟ ଦାୟୀ। ଜୁଡିସିଆରି କାହିଁକି ତାର ପୂର୍ବରୁ ଇଣ୍ଟରଭେନସନ କରିଲାନି କରିଲାନି, ଯେତେବେଳେ ପୁରା ଆପଣଙ୍କର ପୁରା ବୁଡି ଯାଇଛି, ଯେତେବେଳେ ଆମେ କହୁଛୁ ଆମର ଡଙ୍ଗାଟା ପୁରା ବୁଡି ଯାଇଛି, ତାପରେ ସେମାନେ କହିବେ ଏବେ ଡଙ୍ଗାର ରିପେୟାର କରନ୍ତୁ କେମିତି ବଞ୍ଚେଇବେ ଲୋକକୁ କେମିତି, ଏମିତି ହୁଏନି। ତ ଆମକୁ ଯଦି ରିଅଲି ୱି ଆର୍ କନ୍ସର୍ନ ଆବାଉଟ୍ ଅୱର୍ ସିଟିଜେନ୍, ଯୋଉଟା ଆପଣ ଲାଇଫ୍ ଡ୍ରଗ୍ସର କଥା କହିଲେ, କେ ଜଣେ ଡକ୍ଟର ଇଣ୍ଡିଆର କହିପାରିବେ କି କରୋନା ପାଇଁ ଅମୁକ ମେଡିସିନ ଅଛି? ନଟ୍ ଏ ସିଙ୍ଗଲ ମେଡିସିନ, କରୋନା ପାଇଁ କୌଣସି ମେଡିସିନ ନାହିଁ, ଭ୍ୟାକ୍ସିନେସନ ଅଛି ଫର ପ୍ରିଭେନ୍ସନ। କିନ୍ତୁ କରୋନା ହେଲା ପରେ ଡକ୍ଟର ମାନେ କେତେବେଳେ ରେଡ୍ରେନ୍ ମେଡିସିନ ଦଉଛନ୍ତି ଯୋଉଟା ଇବୋଲାର, ସେଟା କରୋନାର ନୁହେଁ, ତାର ସର୍ଟେଜ ଯଦି ହଉଛି ତା ପାଇଁ ପ୍ରାଇଭେଟ ଡକ୍ଟର ପ୍ରାକ୍ଟିସନର ମାନେ ଦାୟୀ, ଯୋଉମାନେ ଲେଖିକି ଔଷଧ ଦଉଛନ୍ତି। ମୁଁ ଆସିବି ଆପଣଙ୍କ ପାଖକୁ ଆଉ ଥରେ, କିନ୍ତୁ ଯୋଉ କଥା ଆପଣ କହିଲେ ତାର ଉତ୍ତର ନେବା ପାଇଁ ଚାହିଁବି ବିରଞ୍ଚି ବାବୁ ଆପଣଙ୍କ ପାଖରୁ, ଯେ ସରକାର ପୂର୍ବରୁ ପ୍ଲାନ୍ ପ୍ରସ୍ତୁତ କରିବାର ଥିଲା, ଯେ ଯାହା ଅକ୍ସିଜେନ୍ ପ୍ଲାଣ୍ଟ ଏବେ ବସାଯାଉଛି ଯେମିତିକି ଟାଇପ୍ 2 ସହର ଗୁଡ଼ିକରେ 500ରୁ ଅଧିକ ଅକ୍ସିଜେନ୍ ପ୍ଲାଣ୍ଟ ବସିବା ପାଇଁ ନିଷ୍ପତ୍ତି ହେଲା, ଯାହା ନମ୍ରତା ମ୍ୟାଡ଼ାମ କହୁଛନ୍ତି, ଯଦି ଏକଥା ଜଣାଥିଲା ଯେ ପୂର୍ବରୁ ଏମିତି ସ୍ଥିତି ଉପୁଜିବ ତାହେଲେ ଆଗରୁ କାହିଁ ପ୍ଲାଣ୍ଟ ପ୍ରସ୍ତୁତ ହେଲାନି? କୋର୍ଟ ଇଣ୍ଟରଭ୍ୟୁ କଲା ପର୍ଯ୍ୟନ୍ତ କାହିଁ କଥା ଗଲା? କୋର୍ଟ ମଧ୍ୟ ଡିଲେ କଲେ, ମାନେ ଇଣ୍ଟରଭ୍ୟୁ କରିବାରେ ଡିଲେ କଲେ, ଏ ସମସ୍ତ କଥାକୁ ଆପଣ କେମିତି ଦେଖୁଛନ୍ତି ବିରଞ୍ଜି ବାବୁ? ନାଇଁ ଦେଖ, ଦେଖନ୍ତୁ କଥା ହେଉଛି, ୟା ପୂର୍ବରୁ ପୁଣି ମୁଁ ଆଉ ଥରେ ଦୋହରାଇବା ପାଇଁ ଚାହେଁ, ସ୍ୱାସ୍ଥ୍ୟ ହେଉଛି ଷ୍ଟେଟ୍ ସବଜେକ୍ଟ, ରାଜ୍ୟ ସରକାର ଉପରେ ଚିନ୍ତା କରିବା କଥା, କିନ୍ତୁ ତାପରେ ଯେହେତୁ ପାଣ୍ଡାମିକ ଅଛି କେନ୍ଦ୍ର ସରକାର 24 ଘଣ୍ଟା କାମରେ ଆଜି ଲାଗିଛନ୍ତି କେମିତି ଲୋକଙ୍କ ଜୀବନକୁ ରକ୍ଷା କରିବା। ସେ ଦୃଷ୍ଟିରୁ ତ ଗତ ଡିସେମ୍ବର 20 ତାରିଖ 2020 ମସିହାରେ 162ଟି ବିଭିନ୍ନ ଜାଗାରେ ବିଭିନ୍ନ ମେଡିକାଲରେ
ଅକ୍ସିଜେନ୍ ପ୍ଲାଣ୍ଟ କରିବା ପାଇଁ କେନ୍ଦ୍ର ସରକାର ପିଏମ୍ କେୟାର ଫଣ୍ଡରୁ ସମ୍ପୂର୍ଣ୍ଣ ପଇସା ମଧ୍ୟ ଦେଇସାରିଛନ୍ତି। କିନ୍ତୁ ଦୁଃଖର ବିଷୟ, ରାଜ୍ୟ ମାନେ ଯେଉଁ ପ୍ରକାର କରିବା କଥା ସେ କଥା କରୁନାହାନ୍ତି। ଯଦି ଓଡ଼ିଶା ପରିପ୍ରେକ୍ଷୀରେ ଆମେ ଦେଖିବା, ଓଡ଼ିଶାକୁ ମଧ୍ୟ 7ଟି ପ୍ଲାଣ୍ଟ କରିବା ପାଇଁ ପଇସା ମିଳିଛି, କିନ୍ତୁ ଗୋଟିଏ ମଧ୍ୟ ପ୍ଲାଣ୍ଟ ହେଇନାହିଁ। ଆଉ ଗୋଟେ କଥା ମଧ୍ୟ କହିବା ପାଇଁ ଚାହୁଁଛି ଯେ ଓଡ଼ିଶାରେ ଯେତେ ମଧ୍ୟ ଆଜି ଓଡ଼ିଶା ସରକାରଙ୍କ ଦ୍ୱାରା ପରିଚାଳିତ ମେଡିକାଲ କଲେଜ ଅଛି, କୌଣସି ଗୋଟିଏ ମେଡିକାଲ କଲେଜରେ କିମ୍ବା କୌଣସି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ମେଡିକାଲ ମେଡିକାଲରେ କିମ୍ବା ଯେଉଁ 5ଟି ମେଡିକାଲ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯୋଡ଼ା ହେଇଛି, ଗୋଟିଏ ମଧ୍ୟ ସରକାରୀ ମେଡିକାଲରେ ଆଜି ମଧ୍ୟ ଅକ୍ସିଜେନ୍ ପ୍ଲାଣ୍ଟ ନାହିଁ। କ'ଣ ରାଜ୍ୟ ସରକାର ଏକଥା ଚିନ୍ତା କରିବାଟା ଅସୁବିଧା ଅଛି କି? ଆଜି ପର୍ଯ୍ୟନ୍ତ କଟକ ମେଡିକାଲକୁ ଏମ୍ସ ପ୍ଲସ୍ କରିବେ କହୁଛନ୍ତି, ବିଶ୍ୱସ୍ତରୀୟ ମେଡିକାଲ କରିବେ କହୁଛନ୍ତି, ସେ ଜାଗାରେ କ'ଣ ପାଇଁ କଲେ ନାହିଁ ଅକ୍ସିଜେନ୍ ପ୍ଲାଣ୍ଟ? ତାର ଉତ୍ତର ତ ନିଶ୍ଚିତ ରାଜ୍ୟ ସରକାର ଦେବେ। 7ଟି ଅକ୍ସିଜେନ୍ ପ୍ଲାଣ୍ଟ ପାଇଁ ପଇସା ଆଣିଲା ପରେ ବି କୋଉଠି ଖର୍ଚ୍ଚ କଲେ, ତାର ଉତ୍ତର ତ ରାଜ୍ୟ ସରକାର ଆଜି ନିଶ୍ଚିତ ଭାବରେ ଦେବେ। ଆଜି ଗୋଟେ ସମୟରେ ରାଜ୍ୟ ସରକାର କହିଥିଲେ ଯେ 1 ଲକ୍ଷ ପର୍ଯ୍ୟନ୍ତ ଆମେ ଟେଷ୍ଟିଂ କରିବୁ, ଆଜି ମଧ୍ୟ 40,000ରୁ କେବେ ଡେଉ ନାହିଁ ଟେଷ୍ଟିଂ। ଏହାର କାରଣ କ'ଣ ହେଉଛି? ଆଉ ଗୋଟେ କଥା ମଧ୍ୟ କହୁଛି, ଓଡ଼ିଶା ପରିପ୍ରେକ୍ଷୀରେ ଯଦି ଜଣେ କିଏ ଆର୍ଟିପିସିଆର ଟେଷ୍ଟ ପାଇଁ ଦଉଛି, 7 ଦିନ ଲାଗିଯାଉଛି ତାକୁ ରିପୋର୍ଟ ତା ପାଖରେ ପହଞ୍ଚିବା ପାଇଁ। 7 ଦିନ ପର୍ଯ୍ୟନ୍ତ ରୋଗ ତ ଆଜ୍ଞା ଅପେକ୍ଷା କରୁନି, ରୋଗ ସେତେବେଳକୁ କୋଉ ଜାଗାରେ ଯାଏ, ଲେଡ଼ି ଗୁଡ଼ କହୁଣୀକୁ ବୋହିଯାଉଛି, ପେସେଣ୍ଟଟା ଟ୍ରିଟମେଣ୍ଟ ଆରମ୍ଭ ହେଇପାରୁନାହିଁ, ପେସେଣ୍ଟ ମଧ୍ୟ ଅଧିକାଂଶ ଲୋକ ଏଇ କାରଣରୁ ମୃତ୍ୟୁ ମୁଖରେ ପଡୁଛନ୍ତି। ନିଶ୍ଚିତ ଭାବେ ରାଜ୍ୟ ସରକାରଙ୍କର ଗୁରୁତ୍ୱପୂର୍ଣ୍ଣ କଥା ଆପଣ କହୁଛନ୍ତି, ନିଶ୍ଚିତ ଭାବେ ଶାସକ ଦଳ ତରଫରୁ ମଧ୍ୟ ତାର ଉତ୍ତର ଦେବା ଆବଶ୍ୟକ, ମଧ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ତାର ଉତ୍ତର ଦେବା ଆବଶ୍ୟକ ଯେ ପ୍ରକୃତରେ କାହିଁକି ପିଏମ୍ କେୟାର ଫଣ୍ଡରୁ ଯେଉଁ ଆସିଥିଲା 7ଟି ଅକ୍ସିଜେନ୍ ପ୍ଲାଣ୍ଟ ତିଆରି ହେବା ପାଇଁ କାହିଁ ବର୍ତ୍ତମାନ ସୁଦ୍ଧା ତିଆରି ହୋଇପାରିନାହିଁ। କିନ୍ତୁ ଅକ୍ଷୟ ବାବୁ, ଯେହେତୁ ସରକାରୀ ଦଳ ତରଫରୁ ଆମ ସହିତ କେହି ନାହାନ୍ତି, ଅକ୍ଷୟ ବାବୁ ଆପଣ କୁହନ୍ତୁ ଯେ ପ୍ରକୃତରେ ଅସୁବିଧା କେଉଁଠି ରହୁଛି? ଯେ କେନ୍ଦ୍ର ପ୍ଲାନ୍ କରିଛି ବୋଲି ବିରଞ୍ଚି ବାବୁ କହୁଛନ୍ତି, 2020 ଡିସେମ୍ବର 20ରୁ ଇଏ ପ୍ଲାନ୍ ପ୍ରସ୍ତୁତ ହୋଇଛି, ଟଙ୍କା ମଧ୍ୟ ଆସିଛି, କିନ୍ତୁ ସେହି ଅନୁସାରେ ମୁକାବିଲା ପାଇଁ ପ୍ରସ୍ତୁତ ରାଜ୍ୟମାନେ ହେଉନାହାନ୍ତି। ନମ୍ରତା ମ୍ୟାଡ଼ାମ୍ ସେ କଥା ମଧ୍ୟ କହୁଥିଲେ ଯେ ରାଜ୍ୟମାନଙ୍କର ବହୁତ ବଡ଼ ଭୂମିକା ରହିଛି, ଯେହେତୁ ଇଏ ହେଉଛି ଷ୍ଟେଟ୍ ସବଜେକ୍ଟ ସ୍ୱାସ୍ଥ୍ୟ, ତେଣୁ ସେହି ଭୂମିକାକୁ ରାଜ୍ୟମାନେ ତୁଲାଉ ନାହାନ୍ତି, କେଉଁଠି ନା କେଉଁଠି ତ୍ରୁଟି ରହୁଛି ଅକ୍ଷୟ ବାବୁ? ଦେଖନ୍ତୁ, ମାନେ ଆମେ ସତଟା କ'ଣ ଜାଣିବା ପାଇଁ ଆମର ଆବଶ୍ୟକତା ଅଛି, ପିଏମ୍ କେୟାର ଫଣ୍ଡରୁ ଆପଣଙ୍କର 7ଟି ଆପଣଙ୍କର ଅକ୍ସିଜେନ୍ ପ୍ଲାଣ୍ଟ ପ୍ରତିଷ୍ଠା କରିବା ପାଇଁ ଓଡ଼ିଶାରେ ନିଷ୍ପତ୍ତି ହେଇଥିଲା ଏବଂ ସେ ନେଇକି ଅର୍ଥ ମଧ୍ୟ ବ୍ୟବହାର କରାଯାଇଥିଲା, ଏବଂ ବିଜେପି ତରଫରୁ କୁହାଯାଉଛି ଯେ ରାଜ୍ୟ ସରକାର ତାକୁ ପ୍ରତିଷ୍ଠା କରିବା ପାଇଁ ସମର୍ଥ ହେଲେ ନାହିଁ, ଏବଂ ଆପଣଙ୍କର ବିଜେଡି ତରଫରୁ କୁହାଯାଇଛି ଯେ ହଁ 7ଟି ଜାଗାରେ ଆପଣଙ୍କର ଅକ୍ସିଜେନ୍ ପ୍ଲାଣ୍ଟ କରିବା ପାଇଁ ନିଷ୍ପତ୍ତି ହେଇଥିଲା, କିନ୍ତୁ ତାର ଟେଣ୍ଡରିଂ ପ୍ରୋସେସ ଟେଣ୍ଡର ପ୍ରୋସେସ କୁ ବିଳମ୍ବିତ କରାଯାଇଛି, ଯାହାଫଳରେ ଅକ୍ସିଜେନ୍ ପ୍ଲାଣ୍ଟ ଠିକଣା ସମୟରେ ହେଇପାରିଲା ନାହିଁ। ଏହାପରେ ବିଜେପିର କୌଣସି ଉତ୍ତର ଆସିନାହିଁ। ତ ଆମେ ଏଇ ଯେ 7ଟି ଷ୍ଟିଲ୍ ପ୍ଲାଣ୍ଟ କ୍ଷେତ୍ରରେ ଆମର ଏଇ ଆମର ଷ୍ଟାଟସ୍ କୁ ହେଉଛି ଏହା ଯେ ଟେଣ୍ଡର ପ୍ରୋସେସ କୁ ବିଳମ୍ବ କରିବା ପାଇଁ କେନ୍ଦ୍ର କ'ଣ ଡିଲେ କଲା? ବିରଞ୍ଚି ବାବୁ କହିବେ, ସେଇଟା ଆପଣ ଯୋଉ କଥା କହୁଛନ୍ତି, ବିଜେଡି ଏହା କହୁଛି ଟେଣ୍ଡର ପ୍ରୋସେସ ବିଳମ୍ବ ହେଉଛି, ଏଇଟା ହେଉଛି ତାକୁ ଅମର ପଟ୍ଟନାୟକ କହିଛନ୍ତି ସିଧାସଳଖ, ତାପରେ କିଛି ଉତ୍ତର ଆସି ନାହିଁ, ଆପଣ ରାଜ୍ୟସଭା ସଦସ୍ୟ କହିଛନ୍ତି। ଏବଂ ନମ୍ରତା ମ୍ୟାଡାମ ଯୋଉ କଥା କହିଥିଲେ ଯେ ଆପଣଙ୍କର ଯୋଉମାନେ ଆ ଭିତରେ ଆପଣଙ୍କର ଅନେକ ଯୋଉ ମାନେ ଅଛନ୍ତି କିଛି ଯୁବକ ମାନଙ୍କୁ ତାଙ୍କୁ ପ୍ରୋତ୍ସାହିତ କରାଯାଇପାରିଥାନ୍ତା, ସେମାନେ ଅକ୍ସିଜେନ୍ ପ୍ଲାଣ୍ଟ ମାନେ ପ୍ରତିଷ୍ଠା କରିପାରିଥାନ୍ତେ। ଏଇଟା ଅକ୍ସିଜେନ୍ ପ୍ଲାଣ୍ଟ ପ୍ରତିଷ୍ଠା କରିବା ସେମିତି ଆପଣଙ୍କର ଯେମିତି ଦେଖୁଛନ୍ତି ଏଣ୍ଟରପ୍ରେନର୍ସ ମାନଙ୍କୁ ଆମେ ଏନକରେଜ କରୁଛେ, ଇଣ୍ଡିଭିଜୁଆଲ ଏଣ୍ଟରପ୍ରେନର୍ସ ମାନଙ୍କୁ, ଏଇଟା ସେମିତି ନୁହେଁ। ଅକ୍ସିଜେନ୍ ପ୍ଲାଣ୍ଟ ଆପଣଙ୍କୁ ଯୋଉଟା ହବ, ଲିକ୍ୱିଡ ଅକ୍ସିଜେନ୍ ପ୍ଲାଣ୍ଟ ହବ, ଏଗୁଡ଼ାକ ଆପଣଙ୍କର ଯେକୌଣସି ଆପଣ ଷ୍ଟିଲ୍ ପ୍ଲାଣ୍ଟ ଅଛି କିମ୍ବା ଅନ୍ୟାନ୍ୟ ପ୍ଲାଣ୍ଟ ଅଛନ୍ତି, ସେମାନଙ୍କର ଯୋଉ ଅକ୍ସିଜେନ୍ ୟୁଜ୍ ତାଙ୍କର ଫ୍ୟାସିଲିଟି ଅଛି ସେଟା ତାଙ୍କର ଦେ ୟୁଜ୍ ଅକ୍ସିଜେନ୍ ଇନ୍ ଗ୍ୟାସିୟସ୍ ଫର୍ମ, କିନ୍ତୁ ଏଗୁଡ଼ାକ ମେଡିକାଲ ଅକ୍ସିଜେନ୍ଟା ହଉଛି ଇଟ୍ସ ଇନ୍ ଲିକ୍ୱିଡ ଫର୍ମ। ତ ଏ ଜାଗାରେ ସେମାନଙ୍କୁ ଯଦି ଯୋଉ ପ୍ରଥମରୁ ଆଣ୍ଟିସିପେଟ କରିଥାନ୍ତେ, ହେଲ୍ଥ ଏକ୍ସପର୍ଟ ମାନେ କହିଥିଲେ ଦ୍ୱିତୀୟ ଭାବେ ଆସିବ, ଯାହା ନମ୍ରତା ମ୍ୟାଡମ୍ କହୁଥିଲେ, ତ ସେତିକିବେଳେ ଯଦି ଆମେ ଟିକେ ଆଉ ଟିକେ ଅଧିକ ସଚେତନ ହେଇଥାନ୍ତେ, ତ ଆମେ ବର୍ତ୍ତମାନ ଯୋଉ ସ୍କେଲ ଅପ୍ କରୁଛେ ଅଧିକ ବଢ଼ଉଛେ ସେତେବେଳେ କରିପାରିଥାନ୍ତେ। ଦୁଇରେ ଯୋଉ କଥା କୁହାଯାଉଥିଲେ ଆମର ଯେତିକି ଯାହା ବି ରହିଛି କହୁଥିଲେ, ଯେତିକି ଆମର ମେଡିକାଲ କଲେଜେସ ଅଛି ତାଙ୍କର ଯଦି ଯେମିତି ଆମର କ୍ୟାପ୍ଟିଭ ପାୱାର ପ୍ଲାଣ୍ଟ ରହୁଛି, ତାଙ୍କର ଯଦି ନିଜସ୍ୱ କ୍ୟାପ୍ଟିଭ ସେମିତି ରହୁଥାନ୍ତା ଅକ୍ସିଜେନ୍ ପ୍ଲାଣ୍ଟ, ଆଜି ଏଇଭଳିଆ ଅବସ୍ଥା ହେଇନଥାନ୍ତା। ଏଥିରେ ଉଭୟ ଆପଣଙ୍କର କେନ୍ଦ୍ର ସରକାର ରାଜ୍ୟ ସରକାର ଆମେ କାହାକୁ ଘଣ୍ଟ ଘୋଡ଼ାଇବାର ଲାଭ ଚାହୁଁଛି, ଯୋଉ ତଥ୍ୟ କେନ୍ଦ୍ର ତରଫରୁ ଦିଆଯାଇଛି ବା ଯୋଉ ଆଫିଡେଭିଟ୍ ଦିଆଯାଇଛି ସେଥିରେ ଯୋଉ ତଥ୍ୟ ଗୁଡ଼ିକ ରହିଛି, ଯଦି ତା ଉପରେ ଆପଣ ନଜର ପକେଇବେ ଯେ ଯୋଉ ପ୍ଲାନ୍ ପ୍ରସ୍ତୁତ ହୋଇଥିଲା, ଆଗରୁ ମଧ୍ୟ ପ୍ଲାନ୍ ପ୍ରସ୍ତୁତ ହୋଇଥିଲା, ରାଜ୍ୟଗୁଡ଼ିକୁ ମଧ୍ୟ କୁହାଯାଇଥିଲା, ଏବଂ ବିଭିନ୍ନ ସମୟରେ ରାଜ୍ୟଗୁଡ଼ିକୁ ସେ ତାକୁ କାର୍ଯ୍ୟକାରୀ କରିବା ପାଇଁ ଯୋଉ ଚିଠି ଆଦାନ ପ୍ରଦାନ କରାଯାଇଥିଲା,
तार विस्तृत बरणी सत्यपाठ में उल्लेख कर एकताक आसी अगस्ट मस 2020 5700 मेट्रिक टन लिक्विड मेडिकल ऑक्सीजन उत्पादन होता वर्तमान स्थित ताहा बढ़िक 8922 मेट्रिक टन एवं आगामी दिन में खूब कम दिन भितर यह 10,000 9,250 मेट्रिक टन करने लक्ष्य रखाई केन्द्र कही आपत देखते ये जो प्लान कथा आप कहते जे कोर्टर इंटरवेंशन डेरी है नेशनल प्लान बा केन्द्र जो प्रस्तुत से प्रस्तुति विलंब होगा किंतु केन्द्र कहूँ जो प्रस्तुति आगुरी थिला राज्य मानक कहला दीक्षित मैडम सरकार खिलाड़ी मैंने पहुंचे कि बन पार गोटे ब्रिज भी कलेक्स आर्मी सामना को आसाला और दि तीन दिन भितर से पूरा कम हाथ में नहीं करदे से समय टेंडरिंग हम ब्यूरोक्रेटिक फाइल लाल फिटार कम नाला तो यही सब समय रे जदि स्वास्थ्य जगार लाल फिता सा ही चलो जो ब्यूरोक्रेटिक गोटे अप्रोच हम कौ प्लांट बस कैसे यूनिट कर फेल है ब्लेम गेम चलो केन्द्र सरकार निश्चित तो राज्य सरकार को उपरे एटा करिवे और राज्य सरकार केन्द्र सरकार उपरे दोषारोपण करिवो तो यही समय रे युद्ध स्तरीय स्तर रे जो समय यही समय रे संकट रे समय रे हमरो प्रथम पॉलिसी होउसी जदि राज्य सरकार किंबा केन्द्र सरकार माने मिस्टेकी काम करिवा छिला किंतु समस्या आमे हमरो पॉलिटिक्स माने वी ऑल आर रिस्पांसिबल फॉर किंतु मिस्टेकी काम करुनाहंती एई जो वर्तमान विपत्ति देखा दैछि सेतर आपनको लागुछि राज्य एवं केन्द्र माने मिसिके काम करूना जहाँ विरंची बाबू कहते जोटी विरोधी सरकार रही सहयोग करूना जो कि राज्य में यह जो विस्फोरण स्थिति उपजी एमत हो ना ना विस्फोरण स्थित कौ राज्य कौ जगार जो पपुलेशन डेंसिटी अधिका अच्छी जो मेट्रो सिटीज गुड़ा रही जो छोट कस्बा कि स्मॉल सिटी कल्चर रही भयंकर परिस्थिति है गाँ गए भयंकर परिस्थिति है तो आमको देखा पड़ो प्लां जिते कर प्लां इज नॉट अबाउट ऑक्सीजन प्लांट बसईदे प्लां करते कौट पपुलेशन डेंसिटी अधिका अच्छी कौटी हबार बेसी संभावना अच्छी कौ कौ जिनसा को रखीदे माने ये जिनस गुड़ा स्प्रेड हबनी इंटरनेशनल फ्लाइट को टाइम पूर्व रोकी दी था इलेक्शन को पोस्टपोन करते जिते सब रिलीजियस कम्युनिकेशन अच्छी से ईस्टर मंडे ठू आरंभ कर ईद रो फंक्शन ठू आरंभ कर कुंभ मेला ठू आरंभ कर सब जिन बैन लगे था तो ये सब जिनस को आप जो पर्यटन आप केवल मात्र मानने प्लांट ऑक्सीजन प्लांट इज नॉट ए इश्यू आप होर्डिंग करके जो गोटे जिन रखीदे मार्केट जो क्या कहते समय सरी आस मुँ तार उत्तर बिरंची बाबू पाखु नाप चाहूँगी जो कथा नम्रता मैडम कहले कुंभ मेला ठू आरंभ करके निर्वाचन प्रचार पश्चिम बंगे एवं द्वितीय कथा हूँ जो लाल पिथा साई जहाँ बीजेडी कहूँ टेंडर प्रोसेस विलंब कर दुईटार उत्तर संक्षेप दिंतु बिरंची बाबू केयर फंड रु संपूर्ण पैसा राज्य सरकार को ट्रांसफर करागला राज्य सरकार दायित्व हूँ से ऑक्सीजन प्लांट बसईवा से टेंडर करेंगे कि कौन करेंगे से कथा विषय टेंडर किमती जल्दी हम किमती जल्दी बसी पार से कथा राज्य सरकार चिंता करने कथा कारण गोटे महामारी समय ऑक्सीजन गोटे प्रमुख कथा कथा हूँ जो राज्य सरकार से चिंता था आज शांति बाबू आप दीर्घ दिन है गणमाध्यम अच्छा आपड़ कहतु ओडिशा सरकार गोटे ऑक्सीजन प्लांट अच्छी आज्ञा सरकारी ऑक्सीजन प्लांट ओडिशा सरकार गोटे भी मेडिकल ऑक्सीजन प्लांट अच्छी जदि ना जदि ओडिशा सरकार करना आज पर्यंत ये कमटी की से सुरखुरी केमती करेंगे से जेम आगर ढिला मारुले से ही प्रकार भाव में ढिला मारिक दाही तेल देकर शोले से कारण ए प्रकार परिस्थिति है जो आउ दुईट कथा आसला गोटे कुंभमेला कथा कहले आउटे निर्वाचन कथा आसला आज्ञा कुंभमेला भी जो कथ आ उत्तराखंड जो कथा कुंभमेला केवल सरकार करना कुंभमेलार उत्तराखंड हाइकोर्टर सम्मति तेणु न्यायालय सम्मति जिते बेधर रोचे एवं जिते बड़े गोटे प्रकार कोरोना कमी कमी जाऊँगी से समय स्वाभाविक भाव में कुंभमेला करते जगह बढ़ला
से ता परवर्ती अवस्था रे आमे देखिछु कुंभमेला को मध्य अधरु बंद करा गला संक्रमण कारण रु एवं जो कथा को इलेक्शन कथा रो आसिला इलेक्शन मध्य गोटे प्रकार आपण देखंतु इलेक्शन कमिशनर होचंती संवैधानिक संस्था केतबेले संवैधानिक संस्था गोटे निर्वाचन प्रक्रिया आरंभ करिया पई जाउचे राजनैतिक दल हिसाब रे आमो मानकर दायित्व मध्य होचे निर्वाचन को उलेबा निर्वाचन प्रचार करूया संवैधानिक दायित्व मध्य समस्तंकर रहिछि आपण कहउछन्ति जे संवैधानिक संस्था मध्य तांका काम करिछन्ति कुंभमेला कथा मध्य आपण उदाहरण देले किंतु बड़ कथा होउछि जे वर्तमान जो चैलेंज समस्तंक पई आसीछि जे स्वास्थ्यगत दृष्टि देखिया गले एक विपत्ति सृष्टि होइछि ताकु किपरि मुकाबला करा जइबो एवं सुप्रीम कोर्ट रे केन्द्र जो सत्यपाठ देछि 200 पृष्ठार सत्यपाठ सेतरे निश्चित भाव रे प्रधानमंत्री एवं गृहमंत्री को भूमिका को मध्य गुरुत्वपूर्ण मान मना जाउछि एथि पई जेहेतु सेमाने व्यक्तिगत भाव तदारक करिबोली कहउछन्ति समय सरिछि प्रश्नकाल को वेट रखिबा नमस्कार।